ଆସନ୍ତା 30 ତାରିଖରେ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ ରହିଛି। ନିର୍ବାଚନ ଆଚରଣ ବିଧି ନିୟମ ଅନୁଯାୟୀ ଆଜି ସନ୍ଧ୍ୟାରୁ ପ୍ରଚାର ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ବାତ୍ୟା ଗୁଲାବ ପ୍ରଭାବରେ ରବିବାର ବର୍ଷା ହୋଇଥିଲେ ମଧ୍ୟ ପିପିଲିରେ ପ୍ରଚାର ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଥିଲା। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନେ ଘର ଘର ବୁଲି ପ୍ରଚାର କରିବା ସହିତ ନିଜ ଦଳର ପ୍ରାର୍ଥୀମାନଙ୍କ ପାଇଁ ଭୋଟ୍ ଭିକ୍ଷା କରିଛନ୍ତି। ଆଜି ଶେଷ ଦିନ ହୋଇଥିବା ବେଳେ ପ୍ରଚାର ମଇଦାନ ବେଶ୍ ଅଚଞ୍ଚଳ ରହିବ ବୋଲି ଆଶା ରହିଛି। ଦୁର୍ଗା ମାଧବ ପଡ଼ା ଆମ ପିପିଲି ପ୍ରତିନିଧି ଏ ବାବଦରେ ଆମ ସହିତ ଆଲୋଚନା ପାଇଁ ଯୋଡ଼ାଇଛନ୍ତି। ଦୁର୍ଗା ମାଧବ, ଆଜି ମାତ୍ର କିଛି ଘଣ୍ଟା କୁହାଯାଇପାରେ ଆଜି ଶେଷ ଦିନ ଏବଂ ଖୁବ୍ କମ୍ ସମୟ ରହିଛି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ଆପଣ ଚିତ୍ର କ'ଣ ଦେଖୁଛନ୍ତି? ଆଜି କେତେ ସରଗରମ ରହିବ ପ୍ରଚାର? ଓକେ, ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧି ଦୁର୍ଗା ମାଧବଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଯେହେତୁ ଆଜି ପ୍ରଚାର ଶେଷ ଦିନ ରହିଛି। ଯେ କ'ଣ ରହିଛି ପିପିଲିର ଚିତ୍ର? ଆଜି ସନ୍ଧ୍ୟାରୁ ଶେଷ ହେବାକୁ ଯାଉଛି ପ୍ରଚାର ଅଭିଯାନ। ତେବେ ତିନି ପ୍ରମୁଖ ଦଳ କସରତ ଉପରେ ଭୋଟରଙ୍କ ନଜର ଯେହେତୁ ରହିଛି, ଆଉ ମାତ୍ର କେଇ ଘଣ୍ଟା କୁହାଯାଇପାରେ ଆଜି ଶେଷ ଦିନ ରହିଛି, ଯେ କେମିତି ଭୋଟରଙ୍କୁ ଆକୃଷ୍ଟ କରାଯିବ, ଯେ ପ୍ରକୃତରେ ପିପିଲି ଆସନ କିଏ ଅକ୍ତିଆର କରୁଛି, ଗାଦି କିଏ ସମ୍ଭାଳୁଛି, କିଛି ପରିବର୍ତ୍ତନ ଆସୁଛି ନା ପୂର୍ବରୁ ଯେଉଁ ପ୍ରତିଆରା ଦେଖାଇ ଆସୁଥିଲା ମହାରଥୀ ପରିବାର ଦେଖାଇ ଆସୁଥିଲେ, ସେଇ ପ୍ରତିଆରା ପୁଣି ଥରେ ଜାହିର ରହିବ ଆଲୋଚନା କରିବା ସିଧାସଳଖ। ଆମ ପ୍ରତିନିଧି ଦୁର୍ଗା ମାଧବ ପରିଡ଼ା ଆମ ସହିତ ଯୋଡ଼ାଇଛନ୍ତି ପିପିଲିରୁ। ଦୁର୍ଗା ମାଧବ, ଆଜିର ଚିତ୍ର କ'ଣ ସାମ୍ନାକୁ ଆସିପାରେ? କାହିଁକିନା ଗତକାଲି କଥା ଯଦି ଆପଣ ଦେଖିବେ, ବାତ୍ୟା ଭୟ ମଧ୍ୟରେ ମଧ୍ୟ ପ୍ରଚାର ବେଶ୍ ଜୋରସୋରରେ ଚାଲିଥିଲା। ଆଜି କେଇ ଘଣ୍ଟା ବାକି ରହିଲା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, କ'ଣ ଚିତ୍ର ଦେଖୁଛନ୍ତି ଆଜିର? ଦେଖନ୍ତୁ ନିବେଦିତା, ଯେତେବେଳେ ପିପିଲି ଉପନିର୍ବାଚନ ପାଇଁକି ତାରିଖ ଘୋଷଣା ହୋଇଛି, ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ହେବ। ଆଜି ହେଉଛି ପ୍ରଚାରର ଶେଷ ଦିନ, ଆଜି ସନ୍ଧ୍ୟା 6ଟାରେ ପ୍ରଚାର ବନ୍ଦ ହେବ, ଯାହା କଟକଣା ରହିଛି ନିର୍ବାଚନ କମିଶନଙ୍କର। କିନ୍ତୁ ପ୍ରଚାର କଥା କହିବା, ତିନି ପ୍ରମୁଖ ଦଳର ଯେଉଁ ନେତାମାନେ ଅଛନ୍ତି, ହେଭିୱେଟ୍ମାନେ ଆସି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି, ଗାଁ ଗହଳିରେ ଲୋକଙ୍କୁ ଭେଟିଛନ୍ତି। କିନ୍ତୁ ସବୁଠୁ ଆମେ ଦେଖିବାକୁ ଗଲେ ବିଜେପିର ଯେଉଁ ପ୍ରଚାରର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଚାର ମଇଦାନରେ ବିଜେପି ଟିକେ ଆଗୁଆ ଥିବା ଜଣାପଡ଼ୁଛି। କାହିଁକିନା ବିଜେପିର ରାଜ୍ୟ ସଭାପତି ହୁଅନ୍ତୁ ସମୀର ମହାନ୍ତ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଏବଂ ଆଜି ମଧ୍ୟ ଦିନ 3ଟା ସମୟରେ ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଆଜି ପଦଯାତ୍ରା ଜରିଆରେ ପିପିଲି ଏନ୍ଏସିବାସୀଙ୍କୁ ଭେଟିବେ, ପ୍ରଚାର କରିବେ। ତେଣୁ ଆମେ କହିପାରିବା ବିଜେପି ଆଗରେ ରହିଥିବା ଜଣାପଡ଼ୁଛି। କଂଗ୍ରେସର ମଧ୍ୟ ଯିଏ ଅଛନ୍ତି ଚିରଞ୍ଜୀବୀ ବିଶ୍ୱାଳ ଅଛନ୍ତି, ରୁଦ୍ର ରାଜୁ ଅଛନ୍ତି AIC ସମ୍ପାଦକ, ସେ ମଧ୍ୟ ଆସିକରି ଅଛନ୍ତି। ଆମର ଯିଏ ସୁର ରାଉତରାୟ ଅଛନ୍ତି ଜଟଣୀ ବିଧାୟକ, ସେ ମଧ୍ୟ ଆସି କାଲି ବର୍ଷା ସମୟରେ ମଧ୍ୟ କଣ୍ଟି ଅଞ୍ଚଳରେ ପ୍ରଚାର କରୁଥିବା ଦେଖାଇଥିଲା। ଏବଂ ବିଜେଡ଼ିର ମଧ୍ୟ ଯେଉଁ ଅଛନ୍ତି ନେତା ମନ୍ତ୍ରୀ ବିଧାୟକମାନେ ତାଙ୍କ ପ୍ରାର୍ଥୀଙ୍କ ପାଇଁକି, ସେମାନେ ମଧ୍ୟ ଗାଁ ଗହଳିରେ ପ୍ରଚାର ଜମାଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ପିପିଲି ବ୍ଲକ ଛକ ଉପରେ ଅଛୁ, ଏଠି କିଛି ଅଛନ୍ତି ସ୍ଥାନୀୟ ଭୋଟରମାନେ ଅଛନ୍ତି, ଯୁବ ଭୋଟରମାନେ ଅଛନ୍ତି, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପ୍ରଚାରର ଶେଷ ଦିନ, କିଭଳି ଭାବେ ଦେଖୁଛନ୍ତି, କିଭଳି ମାନେ କେମିତି ମାହୋଲ ଅଛି? ଦେଖନ୍ତୁ, ମାହୋଲ ଆମର ଏଠି ଲୋକମାନେ ବହୁ ଦିନ ଧରି ଅପେକ୍ଷା କରିଥିଲେ, ଗୋଟେ ଆମର ପରିବର୍ତ୍ତନର ଜିନିଷଟାକୁ ସମସ୍ତେ ମନ ଭିତରେ ଅପେକ୍ଷା କରିକି ବହୁତ ଦିନ ଧରି ଅପେକ୍ଷା କରିଥିଲେ, ସେଇଟା ଆଉ କିଛି ଦିନ ପରେ ସତ ହେବ। ତଥାପି ଏଠି ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ପ୍ରଚାର ଆଉ ପ୍ରସାର କାର୍ଯ୍ୟକ୍ରମ ଚାଲିଛି, ଗଲାକାଲି ପ୍ରତାପ ଷଡ଼ଙ୍ଗୀ ଆସିଥିଲେ ସୋମପୁର 23ପୁର ଏମିତି କେତେଟା ପଞ୍ଚାୟତରେ ସେମାନେ ପଦଯାତ୍ରା କରିକି ଯାଇଥିଲେ, ଏବଂ ସବୁ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ସଫିସିଏଣ୍ଟ ସମୟ ଦେଉଛନ୍ତି। ଲୋକମାନେ ମଧ୍ୟ ବହୁତ ଆଗ୍ରହ ଅଛି କିପରି ଭାରତୀୟ ଜନତା ପାର୍ଟିର ନୂଆ ରାଜନୀତିର ନୂଆ ସ୍ୱାଦଟାକୁ ଚାଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ସେଇଟା ଆମେ ଯେମିତି ହେଲେ ଆମେ ପିପିଲି ଡେଲାଙ୍ଗ ଜନସାଧାରଣ ନିଶ୍ଚିତ ରୂପେ ଆମେ ପୁରା କରି ଆମେ ଦେଖାଇଦେବୁ। ଆଜ୍ଞା, ଗୋଟେ କଥା କହିବା, ଲୋକମାନେ ଏଇ ଯେଉଁ ନୂଆ ନେତା ନିର୍ବାଚିତ କରିବାକୁ ପରିବର୍ତ୍ତନ କରିବାକୁ କାହିଁକି ଚାହୁଁଛନ୍ତି? ଦେଖନ୍ତୁ, ଗୋଟିଏ କଥା ହେଉଛି, ଆମେ ସବୁବେଳେ ଏଠି ଆଗରୁ କଂଗ୍ରେସ କିଛି ଦିନ ଶାସନ କରିଛି, ତାପରେ ବିଜୁ ଜନତା ଦଳ ମଧ୍ୟ କିଛି ଦିନ ଶାସନ କରିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଶାସନ କରିଛି ତ, କିନ୍ତୁ ଓଡ଼ିଶାରେ କିଭଳି ଭାବରେ ଶାସନ କରିବ ଲୋକମାନଙ୍କର ବହୁତ ଦିନ ଧରି ଅପେକ୍ଷା ଅଛି। ପିପିଲିରେ ବହୁତ ଲୋକଙ୍କର ଅପେକ୍ଷାର ଅଛି, ଆଉ କେମିତି ଶାସନ କରୁଛି, ତାଙ୍କର ଶାସନର ନୂଆ ସ୍ୱାଦ ଚାଖିବା ପାଇଁ ସମସ୍ତଙ୍କର ମନ ଭିତରେ ଆଗ୍ରହ ରହିଛି। ଦେଖନ୍ତୁ, ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, ଯିଏ ଭୋଟର ଅଛନ୍ତି ପ୍ରତିକ୍ରିୟା ରଖୁଥିଲେ, ବିଜେପିର ଶାସନକୁ ସେମାନେ ପିପିଲିରେ ଉପଲବ୍ଧି କରିନାହାନ୍ତି। ତେଣୁକରି ଯିଏ ପ୍ରାର୍ଥୀ ଅଛନ୍ତି ଆଶିତ ପଟ୍ଟନାୟକ, ସେ ଯଦି ଆସନ୍ତି
तबे गोटे नुवा परिवर्तन रो गोटे समीक्षा हो बोली नुवा परिवर्तन रो सोर दुर्गा माधव समय कम जेतु आपण मध्य नजर रखि छंती जे प्रकृत रे लोकक मध्य रे केते उत्साह आमे देखबा को पाउ छंती जे समस्त चाउ छंती किछ परिवर्तन आसु दीर्घ दिन धरी महारथी परिवार शासन चलै आसी छंती पूर्व कांग्रेस मध्य दायित्व रे थिला तडो नुवा किछ हो पिपली रे एकता समस्त अपेक्षा कर छंती तथापि अपेक्षा रहिबो 30 तारीख को जे प्रकृत रे जनता जनार्दन का कु चयन करू छंती बहुत बहुत धन्यवाद दुर्गा माधव पड़ा आम पिपली प्रतिनिधि शासक लोकों सह आलोचना करुते लोकों प्रतिक्रिया सुनाऊ।